ହାଏ ଫ୍ରେଣ୍ଡସ୍, ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ, ଯାହାର ନାଁ ହେଉଛି ଓଡ଼ିଆ ବୋହୂ ସୀମା ଲାଇଫଷ୍ଟାଇଲ୍। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ମୁଁ ଗୋଟିଏ ବ୍ୟୁଟି ଟିପ୍ସ ଦେବା ପାଇଁ ଯାଉଛି, ଯେଉଁଠିକି ଆମର ଚୁଟି ଉପରେ ପର୍ଯ୍ୟବସିତ। ଫ୍ରେଣ୍ଡସ୍, ଆଜିକାଲିର ବ୍ୟସ୍ତବହୁଳ ଜୀବନ ଏବଂ ଅନହେଲ୍ଦି ଖାଇବା ଏବଂ ପଲ୍ୟୁଟେଡ଼୍ ଏରିଆ ଯୋଗୁଁ ଆମର ବହୁତ ମାତ୍ରାରେ ଚୁଟି ଝଡ଼ିବା, ଧଳା ହେଇଯିବା ଏବଂ ଚନ୍ଦାପଣ ଦେଖାଦେଉଛି। ବହୁତ କମ୍ ଏଜ୍ରୁ ପୁଅ ଝିଅଙ୍କର ସବୁ ଚୁଟି ଝଡ଼ିଯାଉଛି। ତ ଆପଣମାନେ ଦେଖୁଥିବେ, ଆଜିକାଲି ବହୁତ ମାତ୍ରାରେ ପାଣି ହେଉ କିମ୍ବା ଖାଇବାରେ ହେଉ ଆମେ ବହୁତ ପ୍ରକାର ମେଡ଼ିସିନ୍ସର ବ୍ୟବହାର କରୁଛନ୍ତି ଏବଂ ଚୁଟିର ଧ୍ୟାନ ବି ରଖିପାରୁନାହାନ୍ତି ଠିକ୍ସେ। ତେଣୁ ଆମର ଚୁଟି ବହୁତ କମ୍ ସମୟରେ ହିଁ ଝଡ଼ିବାରେ ଲାଗୁଛି ଏବଂ ତାହା ଧଳା ମଧ୍ୟ ହେଇଯାଉଛି। ତେଣୁ ଆଜି ଆପଣମାନଙ୍କୁ ଗୋଟିଏ ଘରୋଇ ଉପଚାର ମୁଁ ଦେବି, ଯାହାଦ୍ୱାରା ଆପଣଙ୍କର ଚୁଟି ଲମ୍ବା ହେବ, କଳା ହେବ ଏବଂ ପ୍ରଥମ ବ୍ୟବହାରରେ ହିଁ ଆପଣଙ୍କର ଚୁଟି ସମ୍ପୂର୍ଣ୍ଣ ଝଡ଼ିବା ବନ୍ଦ ହେଇଯିବ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ କିଛି ଜିନିଷ ଦେଖେଇବି। ମାତ୍ର ତିନୋଟି ଜିନିଷରେ ହିଁ ଆପଣଙ୍କର ଏଇ ପ୍ରୋବ୍ଲେମ୍ର ସଲ୍ୟୁସନ୍ ଆପଣମାନେ ପାଇପାରିବେ, ଆଉ ଯେଉଁ ଜିନିଷ ଗୁଡ଼ିକ ପ୍ରାୟତଃ ସମସ୍ତଙ୍କ ଘରେ, ସମସ୍ତଙ୍କ ଗାଁରେ ମିଳିପାରିବ ଏବଂ ଏଗୁଡ଼ିକ ସମସ୍ତଙ୍କ ପାଖରେ ମଧ୍ୟ ଆଭେଲେବୁଲ୍ ଥାଏ। ତେଣୁ ଚାଲନ୍ତୁ ଦେଖିବା କ'ଣ କ'ଣ ଜିନିଷ ଦରକାର। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ନେଇଯାଇଛି 2 ଖଣ୍ଡ ଏଲୋଭେରା ଜେଲ୍। ଆପଣ ଚାହିଁଲେ କାହା ଘରୁ କିମ୍ବା ପାଖରେ ଯଦି ଆପଣଙ୍କ ବାଡ଼ିରେ ନିଜ ଏଲୋଭେରା ଗଛ ଅଛି, ତାହେଲେ ତାକୁ ନେଇପାରିବେ। ଏବଂ ଏଠି ମୁଁ ପାରାଚୁଟ୍ର ନଡ଼ିଆ ତେଲ ନେଇଛି ଏବଂ ତା ସହିତ ମୁଁ ନେଇଯାଇଛି ଏଠି 10ଟି କଳା ଗୋଲମରିଚ। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଜିନିଷ ଗୁଡ଼ିକ ଦେଖେଇଥିଲି, ତେଣୁ ପୁଣି ଥରେ ମଧ୍ୟ ମୁଁ ଆପଣଙ୍କୁ କହି ରଖୁଛି, ଆପଣ ଏଲୋଭେରା ନେବେ, ଗଛର ଏଲୋଭେରା, ଏଲୋଭେରା ଜେଲ୍ ନୁହେଁ। ତା ସହିତ ଆପଣ କୌଣସି ବି ଭଲ ବ୍ରାଣ୍ଡର ସୋରିଷ, ସରି, ନଡ଼ିଆ ତେଲ ନେବେ। ମୁଁ ଏଠି ପାରାଚୁଟ୍ ନଡ଼ିଆ ତେଲ ନେଇଛି। ଆପଣ ଚାହିଁଲେ ପତଞ୍ଜଳି ନଡ଼ିଆ ତେଲ ମଧ୍ୟ ନେଇପାରିବେ। ଏବଂ କୋକୋନଟ୍ ଅଏଲ୍ଟି ଯେତେ ପିଓର ହେବ, ଆପଣଙ୍କ ଚୁଟି ପାଇଁ ସେତେ ଭଲ। ତେଣୁ ଆପଣ କୌଣସି ବି ଭଲ ବ୍ରାଣ୍ଡର, ଯେଉଁଠି କେବଳ କୋକୋନଟ୍ ଅଏଲ୍ ହିଁ ଲେଖା ହେଇଥିବ 100%। ଦେଖନ୍ତୁ, ଯେମିତି ଏଇଠି ମେନସନ୍ ହେଇଛି 100% ପିଓର କୋକୋନଟ୍ ଅଏଲ୍, ସେଇଭଳି ଆପଣ ଭଲ ବ୍ରାଣ୍ଡର କୋକୋନଟ୍ ଅଏଲ୍ ନିଅନ୍ତୁ, ଯେଉଁଠି ଆପଣ ଚୁଟି ପାଇଁ ବ୍ୟବହାର କରିବେ। ତା ସହିତ ଆପଣ ଦେଖିପାରୁଥିବେ, ଏଠି ମୁଁ ନେଇଛି 10ଟି ଖଣ୍ଡେ ଗୋଲମରିଚ, ଯାହା ଆମ ଚୁଟିର ସମସ୍ତ ଆଣ୍ଟି ପ୍ରୋବ୍ଲେମକୁ ଦୂର କରିବ, ଯେମିତିକି ରୁପି ପ୍ରୋବ୍ଲେମ୍ ହେଲା। ପ୍ରାୟ ଲୋକଙ୍କର ଚୁଟିରେ ରୁପିର ପ୍ରୋବ୍ଲେମ୍ ସମସ୍ୟା ଦେଖା ଦେଇଥାଏ। ତେଣୁ ଏହା ଆମର ରୁପି ପ୍ରୋବ୍ଲେମକୁ ଦୂର କରିବ ଏବଂ ଚୁଟିକୁ ସାଇନି ମଧ୍ୟ କରିବ। ଏବଂ ଆପଣମାନେ ଜାଣିଛନ୍ତି, ଏଲୋଭେରାର ଗୋଟିଏ ଭଲ ଗୁଣ ହେଉଛି ତାହା ଯେମିତି ସ୍କିନ୍ ପାଇଁ ଭଲ, ସେହିଭଳି ଚୁଟି ପାଇଁ ମଧ୍ୟ ବହୁତ ଭଲ ହୋଇଥାଏ। ତେଣୁ ଆପଣ ଏଲୋଭେରାକୁ, ଏଠି ଆମେ କ'ଣ କରିବା ନା ଏଲୋଭେରାକୁ ଆଉ ଗୋଲମରିଚକୁ ଭଲ ଭାବରେ ଗ୍ରାଇଣ୍ଡରରେ ବ୍ଲେଣ୍ଡ କରିନେବା, ତାପରେ ତାକୁ ଭଲ ଭାବରେ ତେଲରେ ଫୁଟେଇବା। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ପ୍ରାୟତଃ ଗୃହିଣୀମାନେ ଦେଖୁଥିବେ ଯେ ପ୍ରେଗନେନ୍ସି ପରେ ବହୁତ ଟାଇମ୍ରେ ଆମର ଚୁଟି ଝଡ଼ିବା ଲାଗି ରହିଥାଏ, କିମ୍ବା ଅନ୍ୟ କୌଣସି ସମସ୍ୟା କାରଣରୁ, ମେଡ଼ିସିନ କାରଣରୁ କିମ୍ବା କମ୍ ପାଣି ପିଇବା କାରଣରୁ ମଧ୍ୟ ଆମର ଚୁଟି ବହୁତ ମାତ୍ରାରେ ଝଡ଼େ। ତେଣୁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ବହୁତ ସାରା ପାଣି ପିଅନ୍ତୁ, ହେଲ୍ଦି ଖାଦ୍ୟ ଖାଆନ୍ତୁ ଏବଂ ଚୁଟିର ଭଲସେ ଯତ୍ନ ନିଅନ୍ତୁ, କାହିଁକିନା ଚୁଟି ହେଉଛି ସୌନ୍ଦର୍ଯ୍ୟର ଏକ ପ୍ରଥମ ପ୍ରତୀକ। ଯାହା ମୁଣ୍ଡରେ ସୁନ୍ଦର କଳା ଚୁଟି ଥାଏ, ସେ ସବୁଠୁ ଆକର୍ଷିତ ଦେଖାଯାଇଥାଏ, କାହିଁକିନା ଭଗବାନ ସମସ୍ତଙ୍କୁ ଚୁଟି ଦେଇଥାନ୍ତି। ନିଶ୍ଚିତ ଭାବେ ଆମେ ତା'ର ଯତ୍ନ ନେବା ଦରକାର। ଆପଣ ଦେଖୁଥିବେ, ୟୁଟ୍ୟୁବରେ ବହୁତ ଗୁଡ଼ିଏ ଚ୍ୟାନେଲରେ, ବ୍ୟୁଟି ଚ୍ୟାନେଲ୍ ଗୁଡ଼ିକରେ ଆପଣମାନଙ୍କୁ ବହୁତ ପ୍ରକାର ହେୟାର୍ ମାସ୍କ ଲଗାଇବା ପାଇଁ ବହୁତ ସମସ୍ତେ ସଜେଷ୍ଟ କରୁଥିବେ। ତେଣୁ ମୁଁ ବି ସଜେଷ୍ଟ କରିବି, ଆପଣ ହେୟାର୍ ମାସ୍କ ୟୁଜ୍ କରନ୍ତୁ। କିନ୍ତୁ ମୁଁ ବି ଜଣେ ନିଜେ ଗୃହିଣୀ, ତ ଆମେମାନେ ଭଲସେ ଜାଣିଥାଉ କି ହେୟାର୍ ମାସ୍କ ବ୍ୟବହାର କରିବା ତ ଚୁଟି ପାଇଁ ଭଲ, କିନ୍ତୁ ଏହା ବହୁତ ଟାଇମ୍ ଟେକିଂ ହେଇଥାଏ। ଏବଂ ଘରେ ଯାହାର ଫ୍ୟାମିଲି ଅଛନ୍ତି, ଛୋଟ ଛୁଆ ଅଛନ୍ତି, ସେମାନେ ହେୟାର୍ ମାସ୍କ ଲଗାଇ ପାରିବେନି। ସେଇଟା ବହୁତ ହି ଡିଫିକଲ୍ଟ ହେଇଯାଏ ସେମାନଙ୍କ ପାଇଁ। ତାକୁ କିଛି ସମୟ ରଖିବେ, ଧୋଇବେ, ତେଣୁ ସେଇଟା ପ୍ରୋବ୍ଲେମ୍ କ୍ରିଏଟ୍ କରିଥାଏ। ତେଣୁ କିନ୍ତୁ ମୁଁ ଆପଣଙ୍କୁ ଆଜି ଯେଉଁ ତେଲଟି ବନେଇକି ଦେଖେଇବି, ତାହା ବହୁତ ଶୀଘ୍ର ହିଁ ବନିପାରିବ ଏବଂ ବହୁତ କମ୍ ଜିନିଷରେ ବନିବ। ଏବଂ ଏଇ ତେଲଟି ବ୍ୟବହାର କରିବା ଦ୍ୱାରା ଆପଣଙ୍କର ଚୁଟିର ସମସ୍ତ ସମସ୍ୟା ଦୂର ହେଇଯିବ ଏବଂ ଆକୁ ଥରେ ବନେଇକି ଆପଣ ଷ୍ଟୋର୍ ମଧ୍ୟ କରିପାରିବେ, ବାରମ୍ବାର ତେଲ ଲଗାଇଲା ଭଳି ବ୍ୟବହାର ମଧ୍ୟ କରିପାରିବେ। ଏବଂ ଏହାକୁ ଆପଣ ମଇଶ୍ଚରାଇଜର୍ ହିସାବରେ ମଧ୍ୟ ବ୍ୟବହାର କରିପାରିବେ। ଗୋଡ଼ ହାତ ଫାଟିବାରେ, ଓଠ ଫାଟିବାରେ, ଯାହାର ସ୍କିନ୍ ଡ୍ରାଏ ହେଇଯାଉଛି, ସେଇ ଜାଗାରେ ସବୁ ଲଗାଇକି ଆପଣ ସ୍କିନ୍କୁ ମଧ୍ୟ ମଇଶ୍ଚରାଇଜ୍ କରିପାରିବେ। ଏଇଠି ଗୋଟେ 2 ଇନ୍ 1 ଅଏଲ୍। ତେଣୁ ଆପଣ ଆକୁ ଚୁଟି ସହିତ ସ୍କିନ୍ରେ ମଧ୍ୟ ବ୍ୟବହାର କରି ଆପଣ ସ୍କିନ୍ରେ ଗ୍ଲୋ ଆଣିପାରିବେ। ଯେଉଁମାନଙ୍କର ସ୍କିନ୍ରେ ପିମ୍ପଲ୍ସ ଆସୁଛି, ସେମାନେ ଏଇ ତେଲଟିକୁ ତାଙ୍କ ସ୍କିନ୍ରେ ବ୍ୟବହାର କରନ୍ତୁ ନାହିଁ, କାହିଁକିନା ସେମାନଙ୍କର ଅଏଲି ସ୍କିନ୍ ହେଇଥିବା କାରଣରୁ ପିମ୍ପଲ୍ ହେଇଥାଏ। ତ ଆପଣ ସେଇ ଏଇ ତେଲଟିକୁ ବ୍ୟବହାର କରିବେନି। କିନ୍ତୁ ଯେଉଁମାନଙ୍କର ଡ୍ରାଏ ସ୍କିନ୍, କୌଣସି ସ୍ଥାନ ଶରୀରର ଫାଟୁଛି, ସେଇ ସ୍ଥାନମାନଙ୍କରେ ଲଗାଇଲେ ଆପଣ ଦେଖିପାରିବେ ପ୍ରଥମ ବ୍ୟବହାର ହିଁ ଆପଣ ଆର ଫରକ ଅନୁଭବ କରିପାରିବେ। ତ ଚାଲନ୍ତୁ, ଆମେ ଏବେ ସେଇ ତେଲଟିକୁ ବନେଇବା ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠି ମୁଁ ଗୋଟେ ତଡ଼କା ପ୍ୟାନ୍ରେ ଗୋଲମରିଚ ଗୁଡ଼ିକୁ ଛେଚି ନେଇଛି। ତା ସହିତ ଏଠି ମୁଁ ଏଲୋଭେରା ଗୁଡ଼ିକୁ ମଧ୍ୟ ଛୋଟ ଛୋଟ କ୍ୟୁବ୍ରେ କାଟି ନେଇଛି। ଆକୁ ଆମେ ଏବେ ଗ୍ରାଇଣ୍ଡରର ଗୋଟେ ଛୋଟ ବ୍ଲେଣ୍ଡରରେ ନେଇକି ଆକୁ ଭଲ ଭାବରେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏଲୋଭେରାଟି ଏଇଭଳିଆ ଜୁସ୍ ଆମର ହେଇଯାଇଛି। ଏଇ ଜୁସ୍କୁ ଆମେ ଏବେ ପୂର୍ବରୁ ଛେଚିକି ରଖିଥିବା ଗୋଲମରିଚ ସହିତ ମିଶାଇ ନେବା। ଆକୁ ଭଲ ଭାବରେ ଗୋଟେ ସ୍ପୁନ୍ ସାହାଯ୍ୟରେ ଗୋଳେଇବା, ଯେମିତି ଗୋଲମରିଚ ଆଉ ଏଲୋଭେରା ଭଲ ଭାବରେ ମିଶିଯିବ ପରସ୍ପର ସହିତ। ଏବେ ଆମେ ଏଥିରେ ତେଲକୁ ଢାଳିବା। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଏଠି କହି ରଖିବି ଯେ ଆପଣ ଯେତିକି ମାତ୍ରାରେ ଏଲୋଭେରା ନେଇଛନ୍ତି, ସେତିକି ମାତ୍ରାରେ ହିଁ ତେଲର ବ୍ୟବହାର କରନ୍ତୁ। ଯଦି ଆପଣ 1 କପ୍ ଏଲୋଭେରା ଜେଲ୍ ନେଉଛନ୍ତି, ତାହେଲେ 1 କପ୍ ନଡ଼ିଆ ତେଲ ମଧ୍ୟ ବ୍ୟବହାର କରନ୍ତୁ। ଯେମିତି ଆପଣ ସେତେ ପର୍ଯ୍ୟନ୍ତ ଆକୁ ଫୁଟେଇବେ ଯେପର୍ଯ୍ୟନ୍ତ ଏଲୋଭେରାର ସବୁ ମଏଶ୍ଚର୍ ଏଥିରେ ଟାଣି ନ ନେବ। ତ ଚାଲନ୍ତୁ, ଆମେ ଏଥିରେ ଏବେ ତେଲ ମିଶାଇବା। ଆଉ ଆକୁ ମଧ୍ୟ ଆମେ ଭଲ ଭାବରେ ଗୋଳେଇ ନେବା। ଆଉ ଗ୍ୟାସ୍କୁ ସିମ୍ ରଖିକି ଆକୁ ଭଲ ଭାବରେ ଫୁଟିବାକୁ ଛାଡ଼ିବା, ଯେତେବେଳେ ପର୍ଯ୍ୟନ୍ତ ଏହାର ମଏଶ୍ଚର୍ ସବୁ ଟାଣି ନ ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ବଡ଼ ଜାଗା ନେଇଯାଇଛି ଆକୁ ଫୁଟେଇବା ପାଇଁ, କାହିଁକିନା ଆକୁ ଫୁଟେଇବା ସମୟରେ ଏହା ବହୁତ ଫୁଟିଥାଏ, ତ ତେଲ ଆମର ବାହାରକୁ ପଳେଇ ଯିବାର ସମ୍ଭାବନା ଥାଏ। ତ ଆମେ ଏଠି କ'ଣ କରିବା? ଗୋଟେ ବଡ଼ ଜାଗା ନେବା ଏବଂ ଏଥିରେ ଆଉ କିଛି ତେଲକୁ ଢାଳିବା ଏବଂ ପୂର୍ବରୁ ଯେଉଁ ପେଷ୍ଟ ଆମେ ତିଆରି କରିଛନ୍ତି, ୟାକୁ ଏଥିରେ ଢାଳିଦେବା। ୟାକୁ ଧିମା ଆଞ୍ଚରେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କେମିତି ଆମର ତେଲଟି ଫୁଟୁଛି ଭଲ ଭାବରେ। ତାକୁ ଆମେ ସେ ପର୍ଯ୍ୟନ୍ତ ଫୁଟେଇବା ଯେଉଁ ପର୍ଯ୍ୟନ୍ତ ଏହାର ସବୁ ମଏଶ୍ଚର୍ ନଷ୍ଟ ନ ହେଇଯାଇଛି ଏବଂ ଏଲୋଭେରାଟି ତେଲରେ ସମ୍ପୂର୍ଣ୍ଣ ଭାବରେ ମିଶି ନଯାଇଛି। ଏବଂ ଏହାର କଲର୍ ଯେତେବେଳେ ବ୍ରାଉନ୍ କଲର୍ ହେଇଯିବ, ସେତେବେଳେ ହିଁ ଆମେ ତେଲଟିକୁ ବନ୍ଦ କରିଦେବା। ଆମର ତେଲ ସମ୍ପୂର୍ଣ୍ଣ ଭାବରେ ମୁଣ୍ଡରେ ଲଗାଇବା ପାଇଁ, ଦେହରେ ଲଗାଇବା ପାଇଁ ରେଡ଼ି ହେଇଯିବ। ଏଇଠି ଗୋଟେ ମଶ୍ଚରାଇଜର୍ ତେଲ। ଏହା ଚୁଟି ପାଇଁ ଯେପରି ହିତକାରକ, ସେମିତି ସ୍କିନ୍ ପାଇଁ ମଧ୍ୟ ବହୁତ ହେଲ୍ଦି। ଏହି ତେଲକୁ ପ୍ରସ୍ତୁତ କଲାବେଳେ ଆକୁ ମଝିରେ ମଝିରେ ଚଲେଇବା ଏବଂ ଗ୍ୟାସ୍ଟିକୁ ସବୁବେଳେ ଧିମା ହିଁ ରଖିଥିବା। ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିବା ନାହିଁ। ଧୀରେ ରଖିକି ହିଁ ତେଲକୁ ଭଲ ଭାବରେ ଆମେ ଫୁଟେଇବା। ମୁଁ ନିଜେ ଏହି ତେଲଟିର ବ୍ୟବହାର କରିଛି, ତେଣୁ ଆପଣମାନଙ୍କୁ ଏହି ତେଲ ବିଷୟରେ ଜଣାଉଛି। ତେଣୁ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ମୋତେ ବହୁତ ସାରା ଭଲ ପାଇବା ଦେବେ। ଏବଂ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ ଦବାଇବେ। ଦେଖନ୍ତୁ ଫ୍ରେଣ୍ଡ, ସେଠି ତେଲଟି ରେଡ଼ି ହେଇଯାଇଛି। ଆକୁ ଆମେ ଗୋଟେ ଛଣା ସାହାଯ୍ୟରେ ଥଣ୍ଡା ହେଲା ପରେ ଛାଣି ନେବା ଏବଂ ଆକୁ ବ୍ୟବହାର ମଧ୍ୟ କରିପାରିବା। ତେଣୁ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏତିକି ରହୁଛି। ଜୟ ଜଗନ୍ନାଥ।